ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ଦେଖିବା ପାଇବେ ଚିକି କ'ଣ କରୁଥିଲେ ନା, ତଳକୁ ଆସୁଥିଲେ, ଆଉ ଯେତେବେଳେ ଆସୁଥିଲେ ହଠାତ୍ କ'ଣ ହେଲା ନା, ସେଠାରେ ରାମ ବି ଠିଆ ହୋଇଥିଲେ ଆଉ ତାଙ୍କ ଗୋଡ଼ଟି ଖସିଗଲା। ଯେତେବେଳେ ପଡ଼ିଆ ପାଇଁ ଯାଉଥିଲେ ତାଙ୍କୁ ରାମ ଧରିନେଲେ ସେ ବାଡ଼ିରେ, ଆଉ ଧରି ନେଇକି ତାଙ୍କ ଆଡ଼କୁ ବୁଲାଇଥିଲେ। ଚିକିଙ୍କ ଉପରେ ଫୁଲ ବର୍ଷା ହେବା ପାଇଁ ଲାଗିଲା। ସେଠାରୁ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ ତମର ଆଉ ରୋହିର ତ ଫୁଲ ବର୍ଷା ହେବାର ଥିଲା, ମୋତେ ଯାହା ଲାଗୁଛି ସେଇଟା ଓଲଟି ଗଲା, ଆମ ଦୁଇ ଜଣ ଉପରେ ଫୁଲ ବର୍ଷା ହେଲାଣି। ତ ସିଆ ଦେଖି ପୁରା ରାଗି ଯାଉଛନ୍ତି।